ବହୁଚର୍ଚ୍ଚିତ ସୁମିତି ଓ ତପସ୍ୱିନୀଙ୍କ କେସ୍ରେ ଆସିଛି ନୂଆ ନୂଆ ମୋଡ଼। କାହିଁକି ନା ଏତେ ଦିନ ହେଲା ଧାରଣାରେ ବସିଥିବା ତପସ୍ୱିନୀଙ୍କର ପାଇଁ ଆଜି କୋର୍ଟରେ ରହିଛି ଶୁଣାଣି। ଆଜି ଯେହେତୁ ଶୁଣାଣି ରହିଛି ଓ ଶୁଣାଣି ପୂର୍ବରୁ ବଡ଼ ବଡ଼ ଟୁଇଷ୍ଟ ଓ ନୂଆ ନୂଆ ଟୁଇଷ୍ଟ ଓ ନୂଆ ନୂଆ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହେଉଥିବା ବା 8 ଲକ୍ଷ ଦିଅ ଡିଭୋର୍ସ ନିଅ ବୋଲି ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ଓ ଭାଇରାଲ ପରେ ବର୍ତ୍ତମାନ ତପସ୍ୱିନୀ ମୁହଁ ଖୋଲିଛନ୍ତି। ଆଉ ସୁମିତଙ୍କର ଏମିତି ବହୁତ କିଛି ଭିଡ଼ିଓ ରହିଛି ଯେଉଁଥିରେ ସୁମିତଙ୍କର ଇଜ୍ଜତ ଗଲା ଭଳିଆ ଭିଡ଼ିଓ ରହିଛି ଯେଉଁଟା ଭାଇରାଲ କରିବେ ବୋଲି ଧମକ ଦେଇଛନ୍ତି ବର୍ତ୍ତମାନ ତପସ୍ୱିନୀ। ଆଉ ତା ସହିତ ମଧ୍ୟ ସୁମିତଙ୍କ ଉପରେ ବର୍ଷିଛନ୍ତି ତପସ୍ୱିନୀ। କାହିଁକି ନା ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି ଏମିତି ତ ବହୁତ କିଛି ଭିଡ଼ିଓ ରହିଛି। ତାପରେ ସେ କହିଛନ୍ତି ଯଦି ସେ ନିଜକୁ ଏତେ ଭଲ ଭାବୁଛନ୍ତି ଏତେ ସୁନା ପିଲା ଭାବୁଛନ୍ତି ତାହେଲେ କାହିଁକି ପାଖରେ ଶୋଇଲେ ତାପରେ ମୋର ପିଲାକୁ ଅପରେସନ୍ କଲେ ବା ନଷ୍ଟ କଲେ। ତେଣୁ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଲା ପରେ ପୁଣି ଏକ ଭିଡ଼ିଓ ବା ଅଡ଼ିଓ ଭାଇରାଲ ହୋଇଛି ଯେଉଁଠି ତପସ୍ୱିନୀ ଭିଡ଼ିଓଟି ଅଡ଼ିଓଟି ଭାଇରାଲ କରିଛନ୍ତି କାହିଁକିନା ସୁମିତଙ୍କ ଝିଅ ସହିତ କଥା ହେଉଛନ୍ତି। ତେଣୁ ଏସବୁ ଭିତରେ ବର୍ତ୍ତମାନ ଆଜିର ଚିନ୍ତା ରହିଛି କ'ଣ ହେବ ତପସ୍ୱିନୀଙ୍କର ଭାଗ୍ୟ କ'ଣ ରାୟ ରହିବ କାହା ସପକ୍ଷରେ ରାୟ ଦେବେ କୋର୍ଟ।